ଆଶା କରାଯାଉଛି ଆଜି ଆଜି ତାରିଖରେ ଅନୁଭବ ନିର୍ବାଚନ ଲଢ଼ିବେ ନାହିଁ, ସେ ଦଳର ଷ୍ଟାର ପ୍ରଚାରକ ହେଇକି ପ୍ରଚାର କରିବା ଆପାତତଃ ନିଶ୍ଚିତ। ଅନୁଭବଙ୍କ କଥା ଶୁଣନ୍ତୁ, ଅନୁଭବ ଗୋଟେ ଆଶା ରଖିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଅନୁଭବ ଆଶା କରିଥିଲେ ଯେ ତାଙ୍କୁ ଦଳ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ, କିନ୍ତୁ ଦେଖନ୍ତୁ ସମସ୍ତ ବିଧାନସଭା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯାଇ ନାହିଁ। ଯଦିଓ ନାମାଙ୍କନ ଦାଖଲର ଶେଷ ତାରିଖ ଆହୁରି କିଛି ଦିନ ଅଛି, ଦଳ ଚାହିଁଲେ ମଧ୍ୟ କେଉଁ ସ୍ଥାନରେ ପରିବର୍ତ୍ତନ କରିପାରେ, କିନ୍ତୁ ସେ ଦିଗକୁ ଛାଡ଼ିଦେଲେ ବର୍ତ୍ତମାନ ସ୍ଥିତିରେ ଅନୁଭବ ମହାନ୍ତି କୌଣସିଠାରୁ ପ୍ରାର୍ଥୀ ହେଉନାହାନ୍ତି ବୋଲି ଆପାତତଃ ନିଶ୍ଚିତ। ଏଇ ଯେଉଁ ଅନୁଭବ ପ୍ରାର୍ଥୀ ହେଉନାହାନ୍ତି, ତାର କିଛି ଦିନ ପୂର୍ବରୁ ଦଳ ତାଙ୍କୁ ଷ୍ଟାର ପ୍ରଚାରକ ଭାବରେ ତାଙ୍କ ନାମକୁ ସାମିଲ କରିଛି, ସେ ବର୍ତ୍ତମାନ ଦଳର ଷ୍ଟାର ପ୍ରଚାରକ। ଅନୁଭବ ଆଶା କରିଥିଲେ ତାଙ୍କୁ କେଉଁଠୁ ନହେଲେ ମଧ୍ୟ ବାରବାଟୀ, କଟକ ବାରବାଟୀରୁ ପ୍ରାର୍ଥୀ କରାଯାଇପାରେ। ଯେତେବେଳେ ଅରିନ୍ଦମଙ୍କୁ ପଠାଗଲା ଚୌଦ୍ୱାର ଟାଙ୍ଗି, ସେତେବେଳେ ସେ ଆଶା କରୁଥିଲେ ତାଙ୍କୁ କଟକ ବାରବାଟୀରୁ ପ୍ରାର୍ଥୀ କରାଯାଇପାରେ, କିନ୍ତୁ କଟକ ବାରବାଟୀରୁ ଦଳର ଯିଏ ସମ୍ଭାବ୍ୟ ସେତେବେଳେ ଲୋକସଭା ପ୍ରାର୍ଥୀ ଥିଲେ ଡକ୍ଟର ପିସି ମହାପାତ୍ର, ତାଙ୍କୁ ଦଳ ବାରବାଟୀ ପାଇଁ ପ୍ରାର୍ଥୀ କଲା, ଯେଉଁଥିରେ କି ଅନୁଭବ ନିହାତି ନିରାଶ ହେଇଥିଲେ। ଏବେ ତାଙ୍କୁ କେବଳ ଦଳୀୟ ଷ୍ଟାର ପ୍ରଚାରକ ଭାବରେ ସୀମିତ ରହିବାକୁ ପଡ଼ିବ। ଆଶା କରାଯାଉ, ମୁଁ ଭାବୁଛି ଦଳ ତାଙ୍କୁ ବୁଝାଉଥିବ, ବିଶ୍ୱାସକୁ ନେଉଥିବ, ନିର୍ବାଚନ ପରେ ହୁଏତ ତାଙ୍କୁ କୌଣସି ଭଲ ଜାଗାରେ ଥଇଥାନ କରିବାର ପ୍ରତିଶ୍ରୁତି ବି ଦେଉଥିବ, ହୁଏତ ରାଜ୍ୟସଭା ପଠାଇବାର ସମ୍ଭାବନା ବି ତାଙ୍କ ପାଇଁ ସୃଷ୍ଟି କରିପାରେ ଦଳ। କିନ୍ତୁ ଆଶା କରାଯାଉଛି ଆଜି ଆଜି ତାରିଖରେ ଅନୁଭବ ନିର୍ବାଚନ ଲଢ଼ିବେ ନାହିଁ, ସେ ଦଳର ଷ୍ଟାର ପ୍ରଚାରକ ହେଇକି ପ୍ରଚାର କରିବା ଆପାତତଃ ନିଶ୍ଚିତ। ହେଲେ ଦେଖିବାକୁ ବାକି ରହିଲା ଯେ ଷ୍ଟାର ପ୍ରଚାରକ ଭାବରେ ସେ କେବେ ମୈଦାନକୁ ଓହ୍ଲଉଛନ୍ତି ନା ଅଭିମାନ କରିକିରି ଘରେ ବସି ରହୁଛନ୍ତି।